କୁକୁର ଆପଣା ବାନ୍ତି ଖାଏ। କୁକୁର ବାନ୍ତି କରିବ ଆଉ ପୁନର୍ବାର ସେ ସେହି ବାନ୍ତିକୁ ଖାଇବ। ନମସ୍କାର, ପ୍ରେସ୍ ଦିନ ମୁଁ ଆକାଶ ନାୟକ, ଆପଣ ଦେଖୁଛନ୍ତି AN Odia YouTube channel. ଦର୍ଶକ ବନ୍ଧୁ, ମୁଁ ଆଜି ଗୋଟିଏ ବିଷୟ କହିବି, ତାହା ହେଉଛି ଯେ କିଛି ଦିନ ପୂର୍ବରୁ ଆପଣମାନେ ଦେଖିଥିବେ, ଗୋଟିଏ ଅଙ୍ଗନବାଡି କେନ୍ଦ୍ରକୁ ଗାଁ ଲୋକମାନେ ପିଲାମାନଙ୍କୁ ପଠାଉନଥିଲେ। କାହିଁକି ନା ସେହି ଅଙ୍ଗନବାଡି କେନ୍ଦ୍ରରେ ଜଣେ ମହିଳା ଥିଲେ, ସେ ହେଉଛନ୍ତି ନୀଚ ଜାତିର ବୋଲିକି ଗାଁ ଲୋକମାନେ ପିଲାମାନଙ୍କୁ ପଠାଉନଥିଲେ। ସେମାନେ ଜିଦି ଧରିଲେ ଯେ ନାଇଁ, ଆମେ ଏଇ ଛୋଟ ଜାତିର ମହିଳା ଠାରୁ, ତା ହସ୍ତରୁ ଆମେ କିଛି ଗ୍ରହଣ ଆମେ କରିବୁ ନାହିଁ କି ଆମ ପିଲାମାନଙ୍କୁ ମଧ୍ୟ ଗ୍ରହଣ କରେଇବୁ ନାହିଁ ବୋଲିକି ଯେଉଁ ପାଟିରେ ସେମାନେ ଶପଥ ନେଇଥିଲେ, ସେହି ପାଟିରେ ସେମାନେ କଣ କରିଛନ୍ତି ଜାଣିଛ? ଆଗାମୀ ସୋମବାର ଠାରୁ ଆମ ଅଙ୍ଗନବାଡି କେନ୍ଦ୍ରକୁ ସୁଚାରୁ ରୂପେ ଚାଲୁ କରିବୁ। ଆମ ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନେ ସୋମବାରଠୁ ନିଶ୍ଚିନ୍ତ ଭାବରେ ଆସିବେ। ଅନେକ ସରକାରୀ କର୍ମଚାରୀ ମାନେ ଆସିବା ଯୋଗୁଁ ସେହି ଅଙ୍ଗନବାଡି କେନ୍ଦ୍ରକୁ ପିଲାମାନଙ୍କୁ ପଠାଇବା ପାଇଁ ନିଷ୍ପତ୍ତି ନେଲେ। ଆପଣମାନେ ସେହି ନିଷ୍ପତ୍ତିଟା ଦେଖିଲେ ତ, ଏହି ନିଷ୍ପତ୍ତି ଆଗରୁ ହିଁ ନେବାର ଥିଲା। ଏବେ ସେହି ଗାଁରେ କେତେ ଲଜ୍ଜାଜନକ ଘଟଣା ଘଟିଲା କହିଲେ ନ ଚଳେ। ତ ଏଇମାନଙ୍କୁ କଣ କୁହାହବ? ଏଇମାନଙ୍କୁ ବାଇବେଲ ଆମକୁ କଣ ସୂଚନା ଦିଏ ଜାଣିଛ? ପିତର 2ର 22ରେ କଣ ଲେଖା ହେଇଛି, ଆମେ ଟିକେ ପଠନ କରିବା। ଏଠାରେ ଲେଖା ହେଇଛି, କୁକୁର ଆପଣା ବାନ୍ତି ଖାଇବାକୁ ଓ ଧୌତ ହୋଇଥିବା ଘୁଷୁରୀ କାଦୁଅରେ ଲୋଟିବାକୁ ପୁନର୍ବାର ଫେରେ। କୁକୁର ଆପଣା ବାନ୍ତି ଖାଏ। କୁକୁର ବାନ୍ତି କରିବ ଆଉ ପୁନର୍ବାର ସେ ସେହି ବାନ୍ତିକୁ ଖାଇବ। ଠିକ ତଦ୍ରୂପ ହିତ ଉପଦେଶ 26 ପର୍ବ 11 ପଦରେ ମଧ୍ୟ ଏହିପରି ହିଁ ଲେଖା ହୁଏ। ତାହା ମଧ୍ୟ ଆମେ ପଠନ କରିକି ଦେଖିବା। ଆପଣା ବାନ୍ତି ପ୍ରତି ଫେରିବା କୁକୁର ଯେପରି, ପୁନଃ ପୁନଃ ଆପଣା ଅଜ୍ଞାନତାର କର୍ମ କରିବା ମୂର୍ଖ ସେହିପରି। ଦେଖିଲେ ଆପଣମାନେ କଣ ଶୁଣିଲେ? ବାଇବେଲ ଆମକୁ କଣ ଶିକ୍ଷା ଦେଲା? କୁକୁର ଯେପରି ବାନ୍ତି କରିକି ନିଜେ ପୁନର୍ବାର ଖାଇବ, ସେହିପରି ଏହି ଗାଁ ଲୋକମାନଙ୍କର ମୂର୍ଖତା ଥିଲା ଆଉ ସେମାନେ ସେହି କୁକୁର ସାଙ୍ଗରେ ହିଁ ତୁଳନା ହେଲେ ଆଉ ସେହି ଯେଉଁ ବାନ୍ତି କରିଥିଲେ, ସେହି ବାନ୍ତିକୁ ପୁନର୍ବାର ଏମାନେ ଚାଟିଲେ। କେତେ ଆଶ୍ଚର୍ଯ୍ୟର କଥା। ତେବେ ଭାଇ, ଆମେ ଗୋଟେ ବିଷୟ ଶପଥ ନେବା ପୂର୍ବରୁ ଚିନ୍ତା କରିବାକୁ ପଡ଼ିବ, ଯେକୌଣସି ବିଷୟ ବି ହଉ, ଆଉ ସେହି ଶପଥରେ ଆମେ ଷ୍ଟ୍ରଙ୍ଗ ହେଇକି ରହିବାକୁ ପଡ଼ିବ, ତେବେ ଆମେ ଜ୍ଞାନବାନ ମଣିଷ। ତମେ ପିଲାମାନଙ୍କୁ ପଠେଇବୁ ନାହିଁ ବୋଲିକି ଶପଥ ଯୋଉ ନେଇଥିଲ, ସେହି ଶପଥକୁ ପୁନର୍ବାର ଭାଙ୍ଗିଲ। ଏହା ହେଉଛି ଗୋଟିଏ ମୂର୍ଖର ପରିଚୟ। ଏଥିପାଇଁ ବୋଲିକି ଖ୍ରୀଷ୍ଟିଆନ ଲୋକମାନେ ହିନ୍ଦୁ ଲୋକମାନଙ୍କର ମାଇଣ୍ଡକୁ ୱାଶ କରୁଛନ୍ତି। ଆମେ ଗାଁ ବାଲା ମାନେ ନିଜ ନିଜ ପିଲାମାନଙ୍କୁ ସେହି ଅଙ୍ଗନବାଡି କେନ୍ଦ୍ରକୁ ପଠେଇବା ନାହିଁ ବୋଲି ଯୋଉ ଶପଥ କରିଥିଲ, ତାହା କଣ ଠିକ କରିଥିଲ? ଠିକ କରିନଥିଲ। ସେଥିପାଇଁ ମୁଁ ଶେଷରେ ସେହି ଗାଁ ବାଲା ମାନଙ୍କୁ ଧନ୍ୟବାଦ ଦେଉଅଛି ଯେ ସେମାନେ ସେହି ଶପଥକୁ ଭାଙ୍ଗିକି ପୁନର୍ବାର ଯେଉଁ ଶପଥ ନେଇଅଛନ୍ତି, ତାହା ହେଉଛି ଭଲ ଶପଥ। ଆଉ ଏହି ଶପଥରେ ଆପଣମାନେ ଅଟଳ ରୁହନ୍ତୁ ଆଉ ସମସ୍ତଙ୍କୁ ମଧ୍ୟ ଶିଖାନ୍ତୁ। ଜାତି ପ୍ରଥା ନ ରହିବା ଦରକାର। ଆପଣମାନେ ତ ଜାଣିଛନ୍ତି ଯେ ଆଦିବାସୀ ଜଣେ ମହିଳା ଆମର ଭାରତର ରାଷ୍ଟ୍ରପତି, ଆମ ଓଡ଼ିଶାର ମୁଖ୍ୟମନ୍ତ୍ରୀ ହେଉଛନ୍ତି ଆଦିବାସୀ। ଆପଣମାନେ ଟିକେ ଚିନ୍ତା କରିବା ଦରକାର ନା? ଚିନ୍ତା ନ କରିକି ଆଗତୁରିଆ କେମିତି ଆମେ ନାଇଁ ପିଲାମାନଙ୍କୁ ପଠେଇବୁ ନାହିଁ ଗ୍ରାମବାସୀ ବୋଲିକି ଶପଥ ନେଇଯାଉଛ। କିନ୍ତୁ ସେଇଟା ଭୁଲ ଶପଥ, ସେଥିପାଇଁ ବୋଲିକି ସେହି ଶପଥ ଭାଙ୍ଗିଲା। ଯଦି ଭଲ ଶପଥ ହେଇଥାନ୍ତା, ତେବେ ସେହି ଶପଥ ଭାଙ୍ଗି ନଥାନ୍ତା। ଆଉ ସେଥିପାଇଁ ଯେକୌଣସି ଶପଥ ନେବା ପୂର୍ବରୁ ଭାବି ଚିନ୍ତି ନେବା ଦରକାର। ଓକେ, ତ ଭାଇମାନେ, ଆଜି ପାଇଁ ଏତିକି। ପୁଣି ଦେଖା ହବ ନେକ୍ସଟ ଭିଡ଼ିଓରେ। ସେହି ଭିଡ଼ିଓ ପର୍ଯ୍ୟନ୍ତ ସମସ୍ତଙ୍କୁ ନମସ୍କାର।